ଓଡ଼ିଶାରେ କୃଷିର ସମ୍ଭାବନା ବହୁତ ଅଧିକା ଅଛି, କାରଣ ଆମର ଯେଉଁ ପରିବେଶ, ଆମର ଯେଉଁ ପାଣି, ଯେଉଁ ପବନ, ସେଥିପାଇଁ ମାଛ ଚାଷ ପାଇଁ ଏଇଟା ଗୋଟେ ନୂତନ ବାଟ ଆଣିଦେବ ଭବିଷ୍ୟତ ଦିନରେ। କାରଣ ଆମ ପାଖରେ ସବୁ ସଂସାଧନ ଅଛି, ଆମ ପାଖରେ ମାଛ ଜାଆଁଳ ଉନ୍ନତ କିସମର ଅଛି, ଆମ ପାଖରେ ମାଛ ଖାଦ୍ୟ ଉନ୍ନତ କିସମର ଆମେ ଦେଇପାରୁଛୁ, ଟେକ୍ନୋଲୋଜି ଅଛି, ଏବଂ ପରିଚାଳନା କ୍ଷେତ୍ରରେ ମାଟି ପାଣି ପରିଚାଳନା ବି ଆମେ କରିପାରୁଛୁ। ତେଣୁ ଚାଷୀମାନେ ଆଗକୁ ଯାଇ ଏଇ ମାଛ ଚାଷରେ ଆଗକୁ ଯିବେ। ଆଉ ଆଜି ଯେଉଁ ଅନୁଷ୍ଠାନ ଏଠି ଆର୍ଗସ୍ ନ୍ୟୁଜ୍ର, ମୁଁ ଏଠି ଟିକିଏ କହିବାକୁ ଚାହିଁବି, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ଆଜି ଯେଉଁ ବାର୍ଷିକ ଉତ୍ସବ ତା'ର ପାଳନ କଲେ, ଆଉ ସେଥିରେ ମୋତେ ଆସିବାର ସୁଯୋଗ ମିଳିଥିଲା, ଆଉ ସେଇ ସୁଯୋଗ ପାଇଁ ମୁଁ ବହୁତ ବହୁତ ଖୁସି। ଆର୍ଗସ୍ ନ୍ୟୁଜ୍ ଏଗ୍ରିକଲଚର୍ ପାଇଁ ଯେଉଁ କାମ ସବୁ କରୁଛନ୍ତି ସେଇଟାକୁ ସବୁ ଧନ୍ୟବାଦ ଦେବି ତାଙ୍କର କାମ ପାଇଁ। ଆଉ ଆର୍ଗସ୍ ନ୍ୟୁଜ୍ ଆଗକୁ ଯାଉ, ଆଉ ଆର୍ଗସ୍ ନ୍ୟୁଜ୍ ବହୁତ ଆଗକୁ ଯାଉ, ସେଇଟା ମୋର ଶୁଭକାମନା। ବହୁତ ଧନ୍ୟବାଦ।